वसुदेव सुतम देव कंस चाणुर मर्दना देवकी परमानंद कृष्ण वंदे जगत गुरु गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, पवित्र साधु बाणी रो ए पावन परिसर को आपण मान को स्वागत आज्ञा। आज साधु बाणी रे आमे जो हिंदी पदटी नहीं छु सुंदर पदटी मन रखिबे का को धन हरे कोयल का को दे मीठी बानी बोल के तू जग अपना कर ले काका काको धन हरे कोयल काको दे आज्ञा माने आपणक छात ऊपर बस सकाळु सकाळु किंबा दिही परे किंबा संध्या बेले जदि गोटे कुआटे काका करे बोबाए आपण कौन कहती अरे टेका पका रे पळौ काई गोटे कुआटा सकाळु राउराउ होउची टेका पका पळ हाय जा ह किंतु आपणक बाड़ी पटरे हो किंबा दूर जगार हो जदि कोइलीटिया बसी आंब डाळ भितरे बौळ हेथिबो पत्र गहळी भितरे कोइलीटिया बसी जदि कुकु राब करूथब आपण कहिबे टेका पका कोइलटा उड़ी जाऊ काई एटी कुकु होउची बोली केबे कहिबे नाही काई की ना काका काको धनहरे कोयल काको दे ए मिठी बानी बोल के तू जग अपना करले कुआ आपण धन किछि नै जाइछि ना कोइली आपण को किछि देई देइछि नाही ना किंतु कुआर स्वरटा हला कर्कश कोइलीर स्वरटी हला मिठा मिठा कथारे दुनिया बस सत आज्ञा सेइतिपाई भागवत रे लेखा अछि मधुर विनय वचन कही तो शिव जन मन मिठा कथा कहिकि लोकंकु किणि नियो सत आज्ञा। जेते स्वर अछि दुनिया रे सातटा स्वर आज्ञा मधुर आउ सातटा स्वर होउछि भारी रुक्ष्य मधुर स्वर कौन कौन गोटा श्लोक कहूँ नीलकंठ सुख सारी बाल भाषा जलाश्रय भ्रमरंग किलंशैव ए सप्त मधुर स्वरा कौन कौन नीलकंठ माने मयूर सुक सुआ सारी बाल भाषा छोट छुआंकर दोतंडिया कथा भारी मीठा बाल भाषा जलाश्रय माने डाहुक भ्रमर भर कोकिल ये सातटी स्वर होची मधुर स्वर आज्ञा। खराप स्वर कर्कश स्वर कौ सातटा आउ गोटे श्लोक कहूँ मिहि च वसुधा मित्रा श्रोगाळं वायसास्तथा लंब ग्रीव खर घृष्टि ए सप्त दुष्कृत स्वरा मिहिचा माने पेचा पेचार स्वर भारी कर्कश वसुधा मित्रा माने गद्ध मिहिचा वसुधा मित्रा श्रृगाळ माने सियाळ श्रृगाळ वायसास्तथा वायस माने कुआ लंब ग्रीवा माने ओट तार अड़ी भारी कर्कश खर माने घुसुरी खर घृष्टि ये सप्त कर्कश स्वरा किंतु मीठा स्वर को लोक माने भल पाती कर्कश स्वर को कई भल पाती से हिंदी पद कहला कोयल काको दे कुआ कहार धन हरण करना कोइली देची मीठा कथारे दुनिया बस गोटे छोट कथा आपण मानक कौच कथार मीठा जाणी होइले मृदुभाषी हाँ कौलिया कथा कहतु ना आज्ञा देखिए लोक केते भल पाइबे आपण को मन भितर दुख अच्छी तो थाऊ मो दुखटा मु कहीं पांच जन को जनईबी
ମୋ ମନରେ ଦୁଃଖ ଅଛି, ମୁଁ ଯେତେବେଳେ ବଜାରକୁ ଯିବି ମୁହଁରେ ଟିକେ ହସ ଫୁଟାଇଥିବି, ଯାହାକୁ ଦେଖି ଭାଇ ଭଲ ଅଛ ତ, ଏଁ ସରିଗଲା, କିଏ ସାତ କିଏ ସତର। ବାବାମାନେ ହସିଦେଲେ ସବୁ ନିଜର, ହସି ଦିଅନ୍ତୁ ସମସ୍ତେ ଆପଣଙ୍କର ନିଜର ହେଇଯିବେ, କେହି ପର ହେବେନି। ଦୁନିଆରେ କିଏ ପର କି ଆଜ୍ଞା, ନାହିଁ, ସମସ୍ତେ ନିଜର। ହଁ ଟିକେ ହସିଦେଲେ ସମସ୍ତେ ବସ ହେଇଯାଆନ୍ତି। ଆଉ ହଁ, ମିଠା କଥା ସବୁବେଳେ କହିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ମିଠା କଥା କହିଲେ ବନ୍ଦୀ ହେବାକୁ ପଡ଼େ। କେମିତି ସୁନ୍ଦର କଥାଟିଏ କହୁଛି ଆପଣମାନଙ୍କୁ। ଗୋଟାଏ ଅଗନା ଅଗନି ବନସ୍ଥ, ବହୁତ ଘୋର ଜଙ୍ଗଲ, ବହୁତ କମ୍ ଲୋକ ସେ ଜଙ୍ଗଲ ଭିତର ଦେଇକି ଯିବା ଆସିବା କରନ୍ତି। ସେ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ଝରଣା ବହିଯାଉଛି, ସେ ଝରଣା କୂଳରେ କେତୋଟି ବଡ଼ ବଡ଼ ପୁରୁଣା ଗଛ ଅଛି, ସେଇଠୁ ଗୋଟିଏ ଗଛରେ ଗୋଟିଏ ପକ୍ଷୀ ରହେ। ଯେଉଁ ଲୋକମାନେ ସେ ବାଟ ଦେଇକି ଆସନ୍ତି ସେମାନେ ଆସିକି ରାଜ୍ୟରେ ଗପନ୍ତି, ଆହା କି ପକ୍ଷୀ ସିଏ, ଦେଖିବାକୁ କେଡ଼େ ସୁନ୍ଦର, ଆରେ ତା ନାଁ କ'ଣ ନା ଆମେ ଜାଣିନୁ, ଦେଖନ୍ତୁ ଏତେ ସୁନ୍ଦର ଦେଖିବାକୁ ସିଏ ପକ୍ଷୀଟି। ଆଚ୍ଛା ଖାଲି ସେତିକି ନୁହଁ, ଇଏ ପକ୍ଷୀ ମଣିଷ ଭଳିଆ ଗୀତ ଗାଏ, ଗୀତ ଗାଏ, ଖାଲି ଗୀତ ନୁହଁ, ତା ଗୀତଟା ଏଡ଼େ ମିଠା, ଏତେ ସୁନ୍ଦର, ପାଦଟା ଉଠେଇଥିବେ ଚାଲିବା ପାଇଁ ଆପଣ ପାଦଟା ସେଇଠି ଅଟକିଯିବ, ଅଲବତ କାନେଇବେ କ'ଣ ଗାଉଛି, ହଁ ଏଡ଼େ ସୁନ୍ଦର ଗୀତ, ଆଉ ଦେଖିବାକୁ ବି ଏଡ଼େ ସୁନ୍ଦର ସେ ପକ୍ଷୀ। ସମସ୍ତେ ଏଇ କାହାଣୀ ଖାଲି ଗପନ୍ତି ରାଜ୍ୟରେ, ସମସ୍ତେ ଶୁଣନ୍ତି, ତାକୁ ସମର୍ଥନ କରିକି ଆଉ ଯିଏ ଦେଖିଥିବ ସିଏ କହ ହଁ ଭାଇ ମୁଁ ଦେଖିଛି, ମୁଁ ଶୁଣିଛି ତା ଗୀତ, ତା ଭଳିଆ ଗୀତ ସଂସାରରେ ମିଳିବନି, ସମସ୍ତେ ଏଇଆ ହିଁ କହନ୍ତି। ଏ କଥା କାନକୁ କାନ ସବୁଆଡ଼େ ବ୍ୟାପିଲା, ସମସ୍ତେ ଜାଣିଲେ ଅଗ୍ନା ଅଗ୍ନି ବନସ୍ଥ ଭିତରେ ପକ୍ଷୀଟିଏ ଗୀତ ଗାଉଛି, ଦେଖିବାକୁ ଭାରି ସୁନ୍ଦର, ସମସ୍ତେ ଜାଣିଲେ। ଜାଣିବା ପରେ ଏ କଥା ଯେତେବେଳେ ରାଜାଙ୍କ କାନକୁ ଗଲା, ରାଜାଙ୍କର ଏକମାତ୍ର ଅଲିଅଳି ଝିଅ, ସିଏ ଯେତେବେଳେ ଶୁଣିଲା ଏ ପକ୍ଷୀଟା ଏଡ଼େ ସୁନ୍ଦର, ତା ଗୀତ ଏଡ଼େ ସୁନ୍ଦର, ଏ ରାଜା ଝିଅ ଜିଦି ଧରିଲା, ବାବା ଏ ପକ୍ଷୀକୁ ଆଣିକି ମୋତେ ଦିଅ। ରାଜା କହିଲେ ମାରେ ଆରେ ଅଗ୍ନା ଅଗ୍ନି ବନସ୍ଥ ଭିତରେ କେଉଁଠି ସେ ଚଢ଼େଇ ଅଛି, ଆଉ ତୁ ଲୋକଙ୍କ କଥା ଶୁଣି କହୁଛୁ, ଆରେ ତାକୁ କିଏ ଧରିବ, କେଉଁ ଗହଳିଆ ଗଛ ଭିତରେ ସିଏ ବସିଥବ, ତାକୁ ଧରିବ କିଏ। କହିଲା ମୁଁ ଜାଣିନି ବାପା। କହିଲା ମା ଦେଖ ତୋର ବିବାହ ବୟସ ହେଲାଣି, ତେଣୁ ଆଗ ତୋ ବିବାହ କରିବା, ତାପରେ। ଝିଅ କହିଲା ନାଇଁ, ମୁଁ ଆଗ ଚଢ଼େଇ ପାଇବି, ସେ ପକ୍ଷୀକୁ ମୋ ପାଖରେ ଧରିବି, ତା ଗୀତ ଶୁଣିବି, ତାପରେ ବିବାହ କରିବି, ନହେଲେ ବିବାହ ହେବାର ନାହିଁ। ଆଉ ମଧ୍ୟ ଜବରଦସ୍ତି ଯଦି ବିବାହ କରେଇବ ତାହେଲେ ମୁଁ ଆତ୍ମହତ୍ୟା କରିବି। ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା, ସେ ଚଢ଼େଇ କିଏ ଆଣିବ, ସବୁ ରାଜ୍ୟ ସାରା ସମସ୍ତଙ୍କୁ ଜଣେଇ ଦିଆଗଲା, ଡେଙ୍ଗୁରା ଦିଆଗଲା, କ'ଣ ସେ ପକ୍ଷୀକୁ ଯିଏ ଧରିକି ଆଣିପାରିବ ଲକ୍ଷେ ସୁନାମୋହର ପାଇବ। ଯିଏ ଶୁଣିଲା କହିଲା ଏରେ ହେ ସେ ଲକ୍ଷେ ସୁନାମୋହର କ'ଣ ହବ, ଆମେ ଶୁଣିଛୁ ସେ ପକ୍ଷୀକୁ ଯିଏ କାଳେ ହାତ ବଢ଼ାଏ ଧରିବାକୁ ସିଏ କାଳେ ସାଙ୍ଗେ ସାଙ୍ଗେ ସେଇଠି ପଥର ହେଇଯାଏ। ଯେଉଁମାନେ ଦେଖିଛନ୍ତି ସେ ଲୋକମାନେ କହିଲେ, କହିଲେ ହଁ ସେଠି ପରା ଆଠ ଦଶଟା ପଥର ମୂର୍ତ୍ତି ଠିଆ ହେଇଛି, ଆମେ ଦେଖିଛୁ। ଯେଉଁମାନେ ସେଠି ହାତ ବଢ଼େଇଛନ୍ତି ପକ୍ଷୀକି ଧରିବାକୁ ସେମାନେ ସବୁ ସେଇଠି ପଥର ହେଇଯାଇଛନ୍ତି। ଆଶ୍ଚର୍ଯ୍ୟ, ଅଜବ ପକ୍ଷୀ ଇଏ, ଦେଖିବାକୁ ଏଡ଼େ ସୁନ୍ଦର, ଗୀତ ଏଡ଼େ ସୁନ୍ଦର, କିନ୍ତୁ ହେଲେ କ'ଣ ହବ, ଯିଏ ହାତ ବଢ଼େଇବ ଧରିବାକୁ ସିଏ ପଥର ହେଇଯିବ, ଅଜବ ପକ୍ଷୀ ଇଏ। ଏମିତି ଚିନ୍ତା କରୁଛନ୍ତି ସମସ୍ତେ, ରାଜା ଝିଅ କହୁଛି କହିଲା ବାପା ମୋର ସେ ପକ୍ଷୀ ହିଁ ଆବଶ୍ୟକ, ମୋର ଆଉ କିଛି ଆବଶ୍ୟକ ନାହିଁ, ମୁଁ ନେବି ସେ ପକ୍ଷୀକି। ଟଙ୍କା ଲୋଭରେ କିଛି କିଛି ଲୋକ ଗୋଟେ ସୁନାର ପଞ୍ଜୁରୀ ସବୁ ଧରିଲେ, କିଏ ରୂପାର ପଞ୍ଜୁରୀ, କିଏ ଲୁହା ପଞ୍ଜୁରୀ, ସବୁ ପଞ୍ଜୁରୀ ଧରିକି ଗଲେ ସେ ପକ୍ଷୀକି ଆଣିବାକୁ। ଯିଏ ଗଲା ସିଏ ସେଇଠି ପଥର ହେଲା, ସେ ପଞ୍ଜୁରୀ ସେଇଠି ପଡ଼ିଲା, ସେଇଠି ପଥର ହେଇକି ରହିଲା। ହାତ ବଢ଼େଇବ ତ ପଥର ହବ, ସବୁ ପଥର ହେଇଗଲେ। ଇଏ ଚଢ଼େଇ କିନ୍ତୁ ଗୀତ ଗାଏ, ଚଢ଼େଇ ଦେଖିବାକୁ ଭାରି ସୁନ୍ଦର, ଗଛ ଗହଳିରେ ବସି, ପତ୍ର ଗହଳିରେ ବସିଥାଏ। କ'ଣ ହବ ଆଜ୍ଞା, ରାଜା ଘୋଷଣା କଲେ, କହିଲେ ଶୁଣ, ଏମିତିରେ ତ କେହି ଆଣିପାରୁନା, ମୋ ଝିଅ ବିବାହ କରିପାରୁନି, ମୁଁ ଆଜି ଘୋଷଣା କଲି ସେ ପକ୍ଷୀଟିକୁ ଯିଏ ଆଣିକି ମୋ ଝିଅ ପାଖରେ ପହଞ୍ଚେଇବ ସେଇ ମୋ ଝିଅକୁ ବିବାହ କରିବ, ସିଏ ହବ ରାଜାଙ୍କର ଜ୍ୱାଇଁ ଏବଂ ମୋ ଅନ୍ତେ ହବ ଏ ରାଜ୍ୟର ରାଜା।
ଘୋଷଣା କରିଦେଲେ ରାଜା। କିନ୍ତୁ କିଏ ବା ଜୀବନକୁ ବିପନ୍ନ କରିକି ଯିବ, କେହି ଯାଉନଥାନ୍ତି। ସେ ରାଜ୍ୟରେ ଥିଲେ ତିନି ଜଣ ଯୁବକ ଆଉ ତିନି ଜଣ ଯାକ ବନ୍ଧୁ। ଏ ତିନି ବନ୍ଧୁଙ୍କର ବିଚାର ପଡ଼ିଲା, କ'ଣ ଆଜ୍ଞା, ଏମାନେ ଯିବେ, ସତରେ ପକ୍ଷୀ ଆସିବ, ଆରେ ହାତ ବଢ଼େଇଲେ ବା ପଥର ହବ, କ'ଣ ହବ। ବିରତି, ବିରତି ପରେ ସ୍ୱାଗତ। ତିନି ଯୁବକ ତିନି ସାଙ୍ଗ ଏ ରାଜ୍ୟରେ ଥିଲେ। ଏମାନେ ଚିନ୍ତା କଲେ ମନେ ମନେ, ଆମେ ଯଦି ଯାଇକି ସେ ପକ୍ଷୀକୁ ଧରି ଆଣନ୍ତେ ତାହେଲେ ଆମେ ତ ରାଜ୍ୟର ରାଜା ହେଇପାରନ୍ତେ ନା। ତିନି ଜଣ ଯାକ ସାଙ୍ଗ କଥା ହେଲେ। ଜଣେ ସାଙ୍ଗ କହିଲେ, ଆରେ ଭାଇ ଏଠି ବା ଯିଏ ହାତ ବଢ଼ଉଛି ସିଏ ପଥର ହେଉଛି। କହିଲେ, ନାହିଁ ତାହେଲେ ଗୋଟେ କାମ କର, ଆମେ ଜଣ ଜଣକା ଯିବା, ଯାହା ଭାଗ୍ୟରେ ଥିବ। ଏତିକି କହିବାକୁ ସରିଛି କି ନାହିଁ, ଜଣେ ସାଙ୍ଗ ବାହାରିଲା ଚାଲିଗଲା ଆଗେ ଘୋଡ଼ା ନେଇକି, ଏ ଯାଇ ପହଞ୍ଚିଲା। କିଛି ଦିନ ଚାଲିଗଲା ଏ ସାଙ୍ଗ, ଆଉ ଫେରିଲାନି। ଦ୍ୱିତୀୟ ସାଙ୍ଗଟି ତା ପଛେ ପଛେ ଗଲା, ଇଏ ଗଲା, ଇଏ ମଧ୍ୟ ଆଉ ଫେରିଲାନି। ଦେଖନ୍ତୁ, ତୃତୀୟ ସାଙ୍ଗଟି ମନେ ମନେ ଚିନ୍ତା କଲା, ବୋଧେ ଦୁଇ ଜଣ ଯାକ ପଥର ହେଇଗଲେ, ନାଇଁ ସେ ଭୁଲ ମୁଁ ଆଉ କରିବିନି। ଏ ତୃତୀୟ ସାଙ୍ଗଟି ଗଲା, କିନ୍ତୁ ସାହସ ସଞ୍ଚୟ କରି, ସେ ଶୁଣିଛି ଯିଏ ହାତ ବଢ଼େଇବ ସିଏ ପଥର ହବ। ଏ ତୃତୀୟ ସାଙ୍ଗଟି ସାହସ ସଞ୍ଚୟ କରିକି ଗଲା, ଖୋଜି ଖୋଜି ସେ ଝରଣାକୁ ପାଇଲା। ଝରଣା କୂଳର ସେ ଗଛକୁ ଦେଖିଲା ଏବଂ ଗୀତ ଗାଉଛି ଚଢ଼େଇ। ଇଏ ଦେଖିଲା ଗଛ ଉପରେ ଚଢ଼େଇ ବସିଛି, ଗୀତ ଗାଉଛି ଏବଂ ସବୁ ପଥର ମୂର୍ତ୍ତି ଗୁଡ଼ାକ ଠିଆ ହେଇଛି ଦେଖିଲା। ଇଏ ଶୁଣିଲା, ଆଉ ଚଢ଼େଇର ଗୀତ ଶୁଣୁ ଶୁଣୁ ଏତେ ମୁଗ୍ଧ ହେଇଗଲା ଇଏ। ଚଢ଼େଇର ଗୀତ ଯେତେବେଳେ ସରିଲା, ସେଇ ଗୀତକୁ ଏ ପିଲା ପୁଣି ଥରେ ଗାଇଲା। ଯେତେବେଳେ ଇଏ ଗୀତ ଗାଇବା ଆରମ୍ଭ କଲା, ଚଢ଼େଇ ଯେଉଁ ଉଚ୍ଚା ଡାଳରେ ଥିଲା ସେ ଆସ୍ତେ ଆସ୍ତେ ତଳକୁ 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 ଆସିଲା ଏବଂ ତା ମୁଣ୍ଡ ଉପର ଡାଳରେ ଆସିକି ବସିଲା। ଚୁପ୍କି ଚଢ଼େଇ ଇଏ ଗୀତ ଗାଉଛି, ଇଏ ଜାଣିନି ଚଢ଼େଇ ଆସିକି ବସିଲାନି ତା ମୁଣ୍ଡ ଉପର ଡାଳରେ, ଇଏ ଗୀତ ଗାଉଛି, ଇଏ ତନ୍ମୟ ହେଇଯାଇଛି ନା ଚଢ଼େଇ ଗୀତରେ, ଇଏ ବି ଗୀତ ଗାଉଛି। ଗୀତ ଗାଇ ସାରିଲା ପରେ ଯେତେବେଳେ ସରିଲା, ମୁଣ୍ଡ ଉପରେ ବସି ଚଢ଼େଇ କହୁଛି, ଆରେ ବା କେଡ଼େ ମଧୁର ସ୍ୱର ତମର, କେତେ ବଢ଼ିଆ ଗୀତ ତମେ ଗାଉଛ। ଯୁବକ ଅନେଇଲା ଉପରକୁ, କହିଲା, ତମେ କ'ଣ ମୋ ମୁଣ୍ଡ ଉପରେ? କହିଲା, ହଁ ଶୁଣ, ଆଜି ପର୍ଯ୍ୟନ୍ତ ମୋ ଗୀତ ସମସ୍ତେ ଶୁଣନ୍ତି, କିନ୍ତୁ ମୁଁ କାହାରି ଗୀତ ଶୁଣିନଥିଲି, ଆଜି ପ୍ରଥମ ମୁଁ ତମର ଗୀତ ଶୁଣିଲି। ହେ ଯୁବକ, ମୁଁ ବହୁତ ଖୁସି ତୁମ ଉପରେ, ଆଉ ତମେ ମଧ୍ୟ ଭାରି ସତର୍କ ଅଛ, କାରଣ ଏ ପର୍ଯ୍ୟନ୍ତ ମୋତେ ଧରିବାକୁ ତମେ ହାତ ବଢ଼େଇ ନାହ, ବହୁତ ଚାଲାକ ତମେ, ଆଉ ଭାରି ସତର୍କ, ଏବଂ ତମ ଗୀତ ଭଲ, ତମ ଉଦ୍ଦେଶ୍ୟ ମଧ୍ୟ ଭଲ। ଏ ଯୁବକ ଠିଆ ହେଇକି ଅନେଇଥାଏ ଚଢ଼େଇ, କହିଲା, ମାଗ, ଯାହା ମାଗିବ ମୁଁ ଦେବି, ମାଗ କ'ଣ ଦରକାର। ଯୁବକ ହାତ ଯୋଡ଼ିଲା, କହିଲା, ହେ ଦେବପକ୍ଷୀ, ଏ ପକ୍ଷୀଟିକୁ ହାତ ଯୋଡ଼ି କହିଲା, ହେ ଦେବପକ୍ଷୀ, ଯଦି ଦେବ ମୋତେ ଏଇଆ ଦିଅ, ମୋ ସାଙ୍ଗମାନେ ଯେଉଁ ଦୁଇ ଜଣ ସାଙ୍ଗ ଆଗରୁ ଆସିଥିଲେ ପଥର ହେଇଯାଇଛନ୍ତି, ତାଙ୍କୁ ମୁକ୍ତି ଦିଅ। କହିଲା, ଖାଲି ଏତିକି? କହିଲା, ନାହିଁ, ଆଉ ଯେତୋଟି ଯେଉଁ 15-20 ପଥର ମୂର୍ତ୍ତି ଅଛି, ସମସ୍ତେ ତମକୁ ଧରିବାକୁ ଆସିକି ପଥର ହେଇଛନ୍ତି ନା, ତେଣୁ ସମସ୍ତଙ୍କୁ ମୁକ୍ତ କରିଦିଅ, କାହିଁକି ସେମାନେ ପଥର ହେଇକି ପଡ଼ିଥିବେ। ମୁଁ ଏତିକି ଅନୁରୋଧ କରୁଛି, ମୁଁ ମୋ ପାଇଁ କିଛି ମାଗୁନି, ଅନ୍ୟମାନଙ୍କ ପାଇଁ ମାଗୁଛି। ପକ୍ଷୀଟି କହିଲା, ଆରେ ବା କେତେ ମହତ ଚିନ୍ତାଧାରା ତମର, କଲା କ'ଣ? ଏ ପକ୍ଷୀଟି ଓହ୍ଲେଇ ଆସିଲା, ସବୁ ପଥର ମୂର୍ତ୍ତି ଚାରିପଟ ତିନି ଥର ଲେଖେ ଚକର ମାରିଲା। ଦେଖନ୍ତୁ ଆଜ୍ଞା, ସମସ୍ତେ ନିଜ ଜୀବନ ଫେରିପାଇଲେ, ସମସ୍ତେ ଯେଉଁଠୁ ଆସିଥିଲେ ଚାଲିଗଲେ, ଏ ଦୁଇ ସାଙ୍ଗ ରହିଲେ ଆଙ୍କ ପାଖରେ। କହିଲେ, ଯାହା ହଉ ଭାଇ, ତୋ ପାଇଁ ଆମେ ମୁକ୍ତ ହେଇଗଲୁ ରେ। ଏ ଚଢ଼େଇ ପୁଣି କହୁଛି, ହେ ଯୁବକ, ତମ ମହତ ଚିନ୍ତାଧାରା ଏବଂ ପରର ଉପକାର କରିଥିବାରୁ ମୁଁ ତମ ଉପରେ ଆହୁରି ଖୁସି, ଆଉ କ'ଣ ମାଗୁଛ? ମାଗ, ମୁଁ ଦେବି, ମାଗ। ଇଏ ମାଗିଲା, କହିଲା, ସତରେ ଦେବ ତ? ହେ ଦେବପକ୍ଷୀ, ଦେବ ତ? ପକ୍ଷୀ କହୁଛି, ତମ ଭାଷା ଏତେ କୋମଳ, ତମ ଗୀତ ଏତେ କୋମଳ, ତମ କଥା ଏତେ କୋମଳ, ତମ ଚିନ୍ତାଧାରା ଏତେ ମହତ, ତମର ପରର ଉପକାର କରିବାର ଅନ୍ତର ଭିତରେ ଏତେ କାମନା,
ତେଣୁ ମୁଁ କଥା ଦଉଛି, ତମେ ଯାହା କହିବ ମୁଁ ଦେବି, କୁହ। ଏ ଯୁବକ କହିଲା, ହେ ପକ୍ଷୀ, ଯଦି ଦୟା କରିଛ ମୋ ସାଙ୍ଗରେ ଟିକେ ରାଜମହଲାକୁ ଯାଆନ୍ତନି, ରାଜାଙ୍କ ଝିଅ ପାଗିଳି ହେଇଯାଇଛି ତମ ଗୀତ ଶୁଣିବାକୁ, ଯାଆନ୍ତନି ଟିକେ ମୋ ସାଙ୍ଗରେ। ପକ୍ଷୀ କହିଲା, ମୁଁ ଯିବି କେଉଁଥିରେ, ହେଲା ମୁଁ ଯିବି କେଉଁଥିରେ, ପାଖରେ ଯେଉଁମାନେ ଆସିଥିଲେ ପକ୍ଷୀ ଧରିବାକୁ ସବୁ ପଞ୍ଜୁରୀ ଧରିକି ଆଇଥିଲେ, ତା ଭିତରେ ଗୋଟେ ସୁନା ପଞ୍ଜୁରୀ ଥିଲା। ଯୁବକ ଦୌଡ଼ିଗଲା, ସୁନା ପଞ୍ଜୁରୀଟି ଆଣିକି ଥୋଇଦେଲା, କହିଲା ଆ ଭିତରକୁ ଆସ, ମୁଁ କଥା ଦେଉଛି ତମର କୌଣସି କ୍ଷତି ହେବନି, କଥା ଦେଉଛି କିଛି କ୍ଷତି ହେବନି ତମର। ପକ୍ଷୀ କହିଲା, ତମ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି ତମ ଉପରେ, ଆଉ ହଁ ମୋତେ ଏକୁଟିଆ ଛାଡ଼ିକି ପଞ୍ଜୁରୀ ଭିତରେ କୁଆଡ଼େ ଯିବନି, ହେଲା। କହିଲା, ନାଇଁ ମୁଁ କଥା ଦେଉଛି। ପଞ୍ଜୁରୀ ଭିତରେ ପକ୍ଷୀଟି ବିଶ୍ୱାସରେ ପଶିଗଲା, ପଞ୍ଜୁରୀ ଦୁଆର ମୁହଁଟି ଦେଇଦେଲେ, ତିନି ସାଙ୍ଗ ଏ ପକ୍ଷୀକୁ ପଞ୍ଜୁରୀ ଭିତରେ ପୁରେଇ ପଞ୍ଜୁରୀକୁ ଧରିକି ଆଇଲେ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥା, ପଞ୍ଜୁରୀ ଧରିକି ଆସିଲା ବେଳେ ରାତି ହେଇଗଲାଣି, ଗୋଟିଏ ମନ୍ଦିର ବାରଣ୍ଡାରେ ଏମାନେ କହିଲେ, ଆଜି ଏଠି ରହିଯିବା, କାଲି ଯିବା, ଆଉ ରାତିରେ ଯିବା କୁଆଡ଼େ, ତାହେଲେ ଗୋଟେ କାମ କରିବା, ଏ ପଞ୍ଜୁରୀ ତ ଆମେ ପାଳି କରିକି ଜଗିବା ନା, ନହେଲେ ବଣ ଜାଗା ଜୀବଜନ୍ତୁ ଆସିପାରନ୍ତି, କ'ଣ ହେଇପାରେ। ସମସ୍ତେ ପାଳି କରି ଜଗିଲେ, ହଁ ଜଣେ ଶୋଇବ, ଦୁଇଜଣ ଶୋଇବେ, ଜଣେ ଜଗିବ, ପୁଣି ଏମିତି ପାଳି କରି ଜଗିଲେ। ଯେତେବେଳେ ଏଇ ଯେଉଁ ଯୁବକ, ତୃତୀୟ ଯୁବକଟି ଯିଏ ସମସ୍ତଙ୍କୁ ପଥରରୁ ମୁକ୍ତି ଦେଇଥିଲା, ଯାହା ପାଇଁ ପକ୍ଷୀ ଆସୁଛି, ଏ ତୃତୀୟ ଯୁବକଟି ଯେତେବେଳେ ଶୋଇଲା, ଏ ଦୁଇଜଣ କଲେ କ'ଣ, କହିଲା, ରେ ଆରି ପାଇଁ ଆମର ସବୁ ହେଇଯିବ, ସବୁ ନଷ୍ଟ ହେଇଯିବ, ଶୁଣ, ତା ପାଟିରେ ଲୁଗା ବିଣ୍ଡା ମାଡ଼ିଦେଲେ, ଶୋଇଛି ନା କିଛି ଜାଣିନି, ତା ହାତ ଗୋଡ଼କୁ ରସିରେ ବାନ୍ଧିଦେଲେ, ବାନ୍ଧି ଦେଇକି ନେଇକି ଗୋଟେ କୂଅ ଭିତରେ ପକେଇଦେଲେ। ଆଜ୍ଞା, ହାତ ଗୋଡ଼ ବନ୍ଧା ହେଇଛି, କୂଅ ଭିତରେ ପଡ଼ିବ, କିନ୍ତୁ ଆ ପୂର୍ବରୁ ଗୋଟେ ଛୋଟ କଥା ଥିଲା ଆଜ୍ଞା, କ'ଣ, ଯେତେବେଳେ ପକ୍ଷୀଟିକୁ ଆଣିକି ତୃତୀୟ ଯୁବକ ପଞ୍ଜୁରୀରେ ପୁରେଇଲା, ଏ ପକ୍ଷୀ ସେଇଠି କହିଥିଲା, ହେ ଯୁବକ, ମୋ ବାଁ ଗୋଡ଼ରେ ଗୋଟେ ମୁଦି ଅଛି, ସେ ମୁଦିଟା ନେଇକି ତମ ଆଙ୍ଗୁଳିରେ ପିନ୍ଧି ଦେଇଥାଅ, ଦରକାର ବେଳେ କାମରେ ଆସିବ। ଏ ତୃତୀୟ ଯୁବକଟି ସେ ମୁଦିଟିକୁ ଆଣିକି ଆଙ୍ଗୁଳିରେ ପିନ୍ଧିଦେଇଥିଲା। ହଁ, ଏ ଦି ସାଙ୍ଗ ଯାକ ଯେତେବେଳେ କୂଅ ଭିତରେ ପକେଇଦେଲେ, ଇଏ କୂଅରେ ପଡ଼ିଛି, ଏ ଦୁଇ ଜଣ ଯାକ ପଞ୍ଜୁରୀ ଧରିଲେ, ତା ପରଦିନ ସକାଳୁ ରାଜଦରବାରକୁ ଚାଲିଲେ, ପକ୍ଷୀକୁ ଧରିକି ଚାଲିଲେ, ଇଏ ପଡ଼ିଛି କୂଅ ଭିତରେ। ଆଜ୍ଞା, ଇଏ କୂଅ ଭିତରେ ପଡ଼ି ଯେତେବେଳେ ଚେତା ଫେରିଲା, ଆର ରାତି ପାହିଲାଣି, ଇଏ ଉଠିଲା ଯେତେବେଳେ ଦେଖିଲା, ତା ପାଖରେ ଗୋଟେ ଭୀଷଣକାୟ ବିରାଟ ରାକ୍ଷସଟେ କୂଅ ଭିତରେ ଠିଆ ହେଇଛି। ଇଏ ଥରିଲା, କହିଲା, କିଏ ତମେ? ଏ ରାକ୍ଷସ ଜୁହାର ହେଲା, ଆଜ୍ଞା ପ୍ରଣାମ। ଆରେ ତମେ କିଏ? ନା ମୁଁ ହେଉଛି ରାକ୍ଷସ। କହିଲା, ମୁଁ ଦେଖୁନି କି ତମେ ରାକ୍ଷସ ବୋଲି, ତମେ କେଉଁଠୁ ଆଇଲ? କହିଲା, ଯେଉଁ ପକ୍ଷୀ ଆପଣଙ୍କୁ ମୁଦି ଦେଇଥିଲା, ମୁଁ ହେଉଛି ସେଇ ମୁଦି ରାକ୍ଷସ, କାରଣ ଏ ମୁଦିଟାକୁ ଟିକେ ଘଷି ହେଇଗଲେ ମୁଁ ସେଇଠୁ ବାହାରେ, ଆଉ ତମେ ହେଉଛ ମୋ ମାଲିକ, କୁହ ମୁଁ ତମ ପାଇଁ କ'ଣ କରିପାରିବି। ତୃତୀୟ ଯୁବକଟି ଭାବିଲା, ଆହା, ପକ୍ଷୀ ଜାଣିକି ମୋତେ ତା ଗୋଡ଼ରେ ଥିବା ଏ ମୁଦିଟି ଦେଇଥିଲା, ନହେଲେ ତ ମୁଁ ଏଇଠି ମରିଥାନ୍ତି। ଡାକିଲା, ହେ ରାକ୍ଷସ, ମୁଁ ଯାହା କହି ପାଳନ କରିବ ନା? ହଁ। କହିଲା, ତମେ ଗୋଟେ ଘୋଡ଼ା ହେଇଯାଅ। କହିଲା, ଠିକ୍ ଅଛି, ଗୋଟେ ଘୋଡ଼ା, ଆଉ ଶୀଘ୍ର ମୋତେ ନେଇକି ରାଜଦରବାରରେ ପହଞ୍ଚାଅ। ଘୋଡ଼ା ହେଇଗଲା, ଆଖି ପିଛୁଳାକେ ନେଇକି ରାଜଦରବାରରେ ପହଞ୍ଚିଲା। ସେତେବେଳେ ରାଜଦରବାରରେ ଭିଡ଼ ହେଇଗଲେଣି ପ୍ରବଳ, କାହିଁକି ଏ ଦି ଯୁବକଙ୍କ ଭିତରେ, ଏଇ ଯେଉଁ ଦି ସାଙ୍ଗ, ଆଙ୍କ ଭିତରେ ବାଡ଼ିଆ ପିଟା ଲାଗିଛି। କ'ଣ, ଇଏ କହୁଛି ମୁଁ ଆଣିଛି, ସିଏ କହୁଛି ମୁଁ ଆଣିଛି, ଇଏ କହୁଛି ମୁଁ ପକ୍ଷୀ ଆଣିଛି, ସିଏ କହୁଛି ମୁଁ ପକ୍ଷୀ ଆଣିଛି, ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା, କିଏ ରାଜା ଝିଅକୁ ବିବାହ କରିବ? ପକ୍ଷୀ ପଞ୍ଜୁରୀ ଭିତରେ ଚୁପ୍ କି ବସିଛି। ହଁ, ଏତିକି ବେଳେ ଘୋଡ଼ାରେ ଚଢ଼ି ଆସିକି ତୃତୀୟ ଯୁବକ ପହଞ୍ଚିଗଲା। ରାଜା ଅନେଇଲେ, ବାବୁ ତମେ? କହିଲେ, ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, କ'ଣ ହେଇଛି ଆଜ୍ଞା? ନା, ଇଏ ପଞ୍ଜୁରୀ ଧରି, ଇଏ ପକ୍ଷୀ ଧରିକି ଆସିଛନ୍ତି ଏ ଦୁଇ ଜଣ, ଇଏ କହୁଛି ମୁଁ ଆଣିଛି, ସିଏ କହୁଛି ମୁଁ ଆଣିଛି, ମୁଁ କିଛି ନିଷ୍ପତ୍ତି ନେଇପାରୁନି, ମୋ ଝିଅ ସହିତ କାହାର ବାହାଘର ହବ, କିଏ ଭାବି ରାଜା ହବ? ଏ ତୃତୀୟ ଯୁବକ କହିଲେ, ଆଜ୍ଞା ମୋ କଥା ମାନିବେ ନା? ହଁ। ଆପଣ ସେ ପକ୍ଷୀକି ପଚାରୁନାହାନ୍ତି, ସିଏ ତ ମଣିଷ ଭଳି କଥା କହୁଛି ନା, ତାକୁ ପଚାରୁନାହାନ୍ତି କିଏ ଆଣିଛି ତାକୁ ବୋଲି, ସିଏ କହିବ। ରାଜା ପକ୍ଷୀକୁ ପଚାରିଲେ, ହେ ଦେବ ପକ୍ଷୀ, କୁହ
ତମକୁ ଏଠିକି ଆଣିଛି କିଏ? ଏ ପକ୍ଷୀ ପଞ୍ଜୁରୀ ଭିତରୁ ଥାଇ କହିଲା, ରାଜନ, ଅନେକ ବେଳୁ ମୁଁ ଏମାନଙ୍କର ଗଣ୍ଡଗୋଳ ଦେଖୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ପଞ୍ଜୁରୀର ଦ୍ୱାରଟା ଖୋଲି ଦିଅନ୍ତୁ, ମୁଁ ଯାହା କାନ୍ଧରେ ଯାଇକି ବସିବି ଜାଣିବେ ସେଇ ମତେ ଆଣିଛି। ରାଜା ପଞ୍ଜୁରୀର ଦ୍ୱାର ଖୋଲିଦେଲେ, ରାଜା ଝିଅ ଅନେଇଛି, ସଭାସଦ ବର୍ଗ ସମସ୍ତେ ଚାହିଁଛନ୍ତି। ପକ୍ଷୀଟା ଫୁର୍କିନା ଉଡ଼ିଲା, ବସିଲା କାନ୍ଧରେ, କାହାର ତୃତୀୟ ଯୁବକ କାନ୍ଧରେ। ଏମିତି ଯୁବକ ତାକୁ ଆଉଁସି ଦେଲା, ହେ ଫୁର୍କିନା ଉଡ଼ିକି ଚାଲିଗଲା ଏବଂ ଆକାଶରେ ଥାଇ କହିଲା, ହେ ଯୁବକ, ଈଶ୍ୱର ତମର ମଙ୍ଗଳ କରନ୍ତୁ, ଏ ରାଜ୍ୟର ରାଜା ହେଇ ତମେ ନାଁ ରଖ। ବିବାହ ହେଲା ଏଇ ଯୁବକଙ୍କ ସହିତ ରାଜା ଝିଅର, ଭବିଷ୍ୟତରେ ଇଏ ହେଲା ରାଜା। କ'ଣ ପାଇଁ ଆଜ୍ଞା? କାକା କାକୋ ଧନ୍ନାହାରେ କୋୟାଲ କାକୋ ଦେ ମିଠି ବାନୀ ବୋଲକେ ଜଗ ଆପନା କରେଲେ। ମିଠା କଥା କୁହନ୍ତୁ ଆଜ୍ଞା, ଦୁନିଆ ଆପଣଙ୍କର ବସ ହେଇଯିବ, ସମସ୍ତଙ୍କର ନିଜର ହେଇଯିବେ ଆପଣ। କ'ଣ ଅଛି ଆଜ୍ଞା, ଗାଳିମନ୍ଦରେ କହିଲେ କେତେ ଦିନ ବଞ୍ଚିବା ଦୁନିଆରେ? ଆଜି ଆସିଛନ୍ତି, କାଲି ଆମେ ଥିବା କି ନଥିବା, କ'ଣ ମିଳୁଛି ରାଗରସ ଅଭିମାନରୁ ଆଜ୍ଞା? ସମସ୍ତଙ୍କୁ ହସି ଦିଅନ୍ତୁ ନା, ଦେଖିବେ ଦୁନିଆଟା କେତେ ହସ ହସ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା, ଯେଉଁ ଦାନ ଆପଣ ଦେଉଛନ୍ତି, ଦାନ ଦେଲାବେଳେ ମନେ ରଖିବେ ପ୍ଲାଷ୍ଟିକ୍ ଜିନିଷ, ଷ୍ଟିଲ୍ ଜିନିଷ ଏବଂ ଝାଡ଼ୁ, ଏଇ ତିନିଟା ଜିନିଷ କାହାକୁ ଦାନ ଆକାରରେ କେବେ ବି ଦେବେନି, ଦେଲେ କ୍ଷତି ହେଇଥାଏ। ଏହା ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।